ସାଧାରଣତଃ ଆମର ଦେହ ଖରାପ ହେଲେ ଆମେ ଡାକ୍ତରଖାନା ଯାଇଥାଉ ଏବଂ ଡାକ୍ତରଙ୍କ ପରାମର୍ଶ ନେଇ ସେ ଲେଖିଥିବା ଔଷଧ ଖାଇଥାଉ। ଔଷଧ ଖାଇବା ଦ୍ୱାରା ଆମ ଦେହ ସୁସ୍ଥ ହୋଇଥାଏ, କିନ୍ତୁ ଅନେକ ସମୟରେ ଲୋକମାନେ ଡାକ୍ତରଙ୍କ ପାଖକୁ ନ ଯାଇ ପରାମର୍ଶ ନ ନେଇ ନିଜ ଇଚ୍ଛା ଅନୁସାରେ ଔଷଧ ଖାଇଥାନ୍ତି। ସେମାନେ ଭାବନ୍ତି କି ଡାକ୍ତରମାନେ ମଧ୍ୟ ସମାନ ଔଷଧ ଦେବେ, କିନ୍ତୁ ଏହା ବେଳେବେଳେ ଭୁଲ ହୋଇଥାଏ, ଯାହାର ପରିଣାମ ବହୁତ ଖରାପ ହୋଇଥାଏ। ଯେତେବେଳେ ଆମେ ମେଡିସିନ୍ ଷ୍ଟୋର୍ ଯାଇ ଔଷଧ କିଣିଥାଉ, ସେତେବେଳେ ଆମେ ଦେଖିଛନ୍ତି ଯେ ସେଥିରେ ଏକ ଲାଲ ରଙ୍ଗର ରେଖା ଥାଏ, କିନ୍ତୁ ଏହା ଉପରେ ଅନେକ ଲୋକଙ୍କର ନଜର ନଥାଏ କି ଏହା କ'ଣ ପାଇଁ ଅଛି ଏବଂ ଏହି ଲାଲ ରେଖାର ଅର୍ଥ କ'ଣ, ତାହା ମଧ୍ୟ ଅଧିକାଂଶ ଲୋକ ଜାଣିନଥିବେ। ତେବେ ଆସନ୍ତୁ ଜାଣିବା ଔଷଧରେ ଥିବା ଲାଲ ଲାଇନ୍ର ଅର୍ଥ କ'ଣ, ଏହା କ'ଣ ପାଇଁ ଅଛି। କିଛି ଫାର୍ମାସ୍ୟୁଟିକାଲ କମ୍ପାନୀ ଔଷଧ ପ୍ୟାକେଟରେ ବିଶେଷ ମାର୍କ ରଖନ୍ତି, ଯାହାଦ୍ୱାରା ଲୋକମାନେ ସଚେତନ ହୋଇପାରିବେ। ତେବେ ଔଷଧ ପ୍ୟାକେଟରେ ଥିବା ଲାଲ ରେଖା ଏଇଥିପାଇଁ ତିଆରି ହୋଇଛି, ଯାହା ଡାକ୍ତରଙ୍କ ପରାମର୍ଶ ବିନା କେହି ଏହାକୁ ଖାଇପାରିବେ ନାହିଁ। ଏହାକୁ ଖାଇବାକୁ ହେଲେ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ। ତେବେ ଔଷଧପତ୍ରରେ ଏହି ଚିହ୍ନଗୁଡ଼ିକ କାହିଁକି ଥାଏ, ଆସନ୍ତୁ ଜାଣିବା। ଲାଲ ରେଖା ବ୍ୟତୀତ ଔଷଧରେ ଏପରି ଅନେକ ଚିହ୍ନ ଅଛି ଯାହା ବିଷୟରେ ଆମେ କେହି ଜାଣିନଥାନ୍ତି, କିନ୍ତୁ ଏହା ଆମେ ସମସ୍ତେ ଜାଣି ରଖିବା ଉଚିତ। ଯେପରିକି ଏନ୍ଆର୍ଏକ୍ସ ଅନେକ ଔଷଧର ଲିଫ୍ଲେଟ୍ରେ ଲେଖା ହୋଇଥାଏ, ତେବେ ଏହାର ଅର୍ଥ ହେଉଛି ଯେଉଁ ଡାକ୍ତରଙ୍କ ପାଖରେ ଔଷଧ ଲାଇସେନ୍ସ ଅଛି ସେମାନେ ତାହାକୁ ଖାଇବା ପାଇଁ ପରାମର୍ଶ ଦେଇପାରିବେ। ଔଷଧ ଉପରେ ଲେଖାଯାଇଥିବା ଆର୍ଏକ୍ସର ଅର୍ଥ ହେଉଛି ଏହା କେବଳ ଡାକ୍ତରଙ୍କ ପରାମର୍ଶରେ ନିଆଯିବା ଉଚିତ। ସେହିପରି ଏକ୍ସ୍ଆର୍ଏକ୍ସ କିଛି ଔଷଧର ଲିଫ୍ଲେଟ୍ରେ ଲେଖାଯାଇଥାଏ, ଯାହାର ଅର୍ଥ କେବଳ ଜଣେ ଡାକ୍ତର ରୋଗୀଙ୍କୁ ସେହି ଔଷଧ ଦେଇପାରିବେ ଏବଂ ଏହାକୁ କୌଣସି ମେଡିକାଲ ଦୋକାନରୁ କିଣାଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।